ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାଗ୍ୟଶ୍ରୀ। ଇଏ ଗୋଟେ ବୁରାର ଆସନ। ୟାକୁ ଆମେ ପୂଜା କଲାବେଳେ ମେନଲି ୟୁଜ୍ କରିପାରିବା, କାହିଁକିନା ଉଲ୍ରେ ତିଆରି ହେଇଛି। ପୂଜା କଲାବେଳେ ବସିପାରିବା, ଆଉ ନହେଲେ ଖାଇଲା ବେଳେ ବି ପକାଇ ପାରିବା ବା ଅଲଗା ସମୟରେ ପିଲାମାନଙ୍କୁ ବସିବା ପାଇଁ ବି ଦେଇପାରିବା ବା ବସି ବି ପାରିବେ ସମସ୍ତେ। ଆଉ ଏ ଆସନକୁ ତିଆରି କରିବା ପାଇଁକି ବୁରା ଆଉ ଉଲ୍ର ବ୍ୟବହାର କରିଛି। ଏହାର ଚାରିପଟେ ବୋର୍ଡ଼ର ହେଇଛି, ବୋର୍ଡ଼ର କରିଦେଇଛି ମୁଁ ଏମିତି। ଏବେ ଷ୍ଟାର୍ଟ କରିଛି ଯେଉଁଟା ଆମର ଲାଗିକି ସୀମାରୁ, ସେଇ ଘରୁ ଷ୍ଟାର୍ଟ କରିଛି। ଏଇ ଯେଉଁ ଘରୁ ଷ୍ଟାର୍ଟ କଲି, ଏ ତଳ ପଟୁ ଏମିତି ତାକୁ ଛୁଞ୍ଚିରେ ବାହାର କରିବି। ବାହାର କରିକିନା ଇଏ 12 ନମ୍ବର ଘର ପର୍ଯ୍ୟନ୍ତ ଗଣିକି ଯିବି। ତାପରେ ତାକୁ ଭିତରେ ପୂରେଇକି ପୁଣି ବାହାର କରିବା ପାଇଁ କେଉଁଠୁ ବାହାର କରିବି ନା, ଯେଉଁ 12 ନମ୍ବର ଘର ଅଛି, 12 ନମ୍ବର ଘର ଏଇଟା ଗଲା, 12 ନମ୍ବର ଘରେ ପହଞ୍ଚିଲା। ତାପରେ ନେକ୍ସଟ ଆମେ ଧାଡ଼ିକି ଯିବା। ନେକ୍ସଟ ଧାଡ଼ିର ଆମ 11 ନମ୍ବର ଘରେ ମୁଁ ତାକୁ ବାହାର କରିବି। ପୁଣି 1, 2, 3, 4 ନମ୍ବର ଘରେ ପୁଣି ପୂରେଇବି। ଆଉ ଥରେ ପୁଣି ତେରଛା ଭାବରେ ଆଉ ଗୋଟେ ଘର ତଳକୁ ଆସିବି। ତଳକୁ ଆସିକି ପୁଣି ଥରେ ଚାରି ଘର ଉପରକୁ ନେବି। ପୁଣି ଥରେ ଗୋଟେ ଘର ତେରଛା ଆସିବି, ତଳକୁ ଆସିବି, ପୁଣି 12 ଘର ନେବି। ଇଏ ବି ଗୋଟେ ଘର ନେକ୍ସଟ କଲମ ପାଇଁକି ନେକ୍ସଟ ରୋକୁ ଆସିବି। ନେକ୍ସଟ କଲମ ପାଇଁ ନେକ୍ସଟ ରୋକୁ ଆସିବି। ଏଠି ପୁଣି ଗୋଟେ ଘର ତେରଛା ନେବି। ତେରଛା ନେଇକି ମୁଁ ପୁଣି ଚାରି ଘର ଉପରକୁ ଯିବି। ଚାରି ଘର ଉପରେ ପୁଣି ଥରେ ଉପରକୁ ତଳକୁ ଆସିବି ଗୋଟେ ଘର, ପୁଣି ଚାରି ଘର, ପୁଣି ଥରେ ଏଇଟା 12 ଘରକୁ ଯାଇକି ପହଞ୍ଚିବି। 12 ଘରୁ ବ୍ୟାକ୍ କରିବି। ଏଠି କେଉଁଠି ନା, ଏ ଯେଉଁ ମୋର ଥିଲା, ଏଠୁ ଯେଉଁ ଷ୍ଟାର୍ଟ ହେଇଥିଲା ମୋର ଘରଟା, ସେଠୁ ଜଷ୍ଟ ଗୋଟେ ଘର ଉପରୁ ପୁଣି ଥରେ ମୁଁ ତଳକୁ ଖସିବି 4 ନମ୍ବର ଘର ପର୍ଯ୍ୟନ୍ତ। ପୁଣି ତେରଛା ଭାବରେ ଯିବି, ପୁଣି ତଳକୁ 4 ନମ୍ବର ପର୍ଯ୍ୟନ୍ତ, 4 ନମ୍ବର ଘରେ ପହଞ୍ଚିବି। ଏଇଭଳି ଭାବରେ ଏଟାକୁ ପୁଣି 12 ନମ୍ବର ଘର ତଳକୁ ଯିବି। ପୁଣି ଏଠି ବ୍ୟାକ୍ କରିବି 2 ନମ୍ବର ଘରକୁ। ପୁଣି ଉପରକୁ ଉଠିବି 4ଟା ଘର। ପୁଣି ଏ ଲାଇନ୍କୁ ଆସିବା ପାଇଁ ହେଲେ ପୁଣି ଯିବି, 4ଟା ଘରକୁ ଯିବି। ତାପରେ ପୁଣି ଆସିବି ନେକ୍ସଟ କଲମରେ, ନେକ୍ସଟ ଧାଡ଼ିକୁ। ଏଠି ପୁଣି 12ଟା ଘର। 12ଟାରୁ ଏଠି 4ଟା, ପୁଣି ଥରେ ଏଟା ଏ ଲାଇନ୍ରେ 4। ମଝିରେ ମୁଁ ଗୋଟେ ଲାଇନ୍ରେ ଗୋଟେ ଘରକୁ ଛାଡ଼ିଦେବି। ତାପରେ ଏଇଠୁ ପୁଣି ସେମ୍ ଡିଷ୍ଟାନ୍ସରେ, ଏଇ ଯେଉଁ ଏହାର ଏହାର ଡିଷ୍ଟାନ୍ସ ସେମ୍ ରଖିକିନା ମୁଁ 4ଟା ଘରେ ପୁଣି ଫୋଡ଼ିବି। ଏ ପୁଣି ତଳକୁ 4ଟା ଆସିବ, ପୁଣି 12ଟା ଓହ୍ଲେଇବ, ପୁଣି 4ଟା ଓହ୍ଲେଇବ, ପୁଣି ତେରଛା ଭାବରେ ଗୋଟେ ଗୋଟେ ଘର ଯାଉଥିବି, ପୁଣି 12ଟାରେ ଓହ୍ଲେଇବି, ଏ ସରି, 4ଟାରେ ଓହ୍ଲେଇବି। ତାପରେ ଏଟାରେ ପୁଣି 12ଟାରେ ଓହ୍ଲେଇବି। ଏବେ ପୁଣି ମୁଁ ଚଢ଼ିବି ଏଠି କ'ଣ, ପୁଣି ଯେଉଁ 2ଟା ଘର, ମାନେ ଗୋଟେ ତେରଛା ଘରେ ଫୋଡ଼ିବି। ଫୋଡ଼ିକି ମୁଁ ଏଇଠି 4 ନମ୍ବର ଘରେ ପହଞ୍ଚିବି। 4 ନମ୍ବର ଘରୁ ପୁଣି ଥରେ ନେକ୍ସଟ ଲାଇନ୍ ପାଇଁକି ନେକ୍ସଟ କଲମ, ନେକ୍ସଟ ଲାଇନ୍କୁ ଯିବି। ନେକ୍ସଟ କଲମ ପାଇଁ ଏଠି ବି 4 ନମ୍ବରରେ ଫୋଡ଼ିବି। ତାପରେ ପୁଣି ଥରେ ଏଟାକୁ ମୁଁ 12 ନମ୍ବର ଘର ପର୍ଯ୍ୟନ୍ତ ଯିବି। ପୁଣି 12 ନମ୍ବର ଘରୁ ମୁଁ ଏଠି ବ୍ୟାକ୍ କରିବି। ଏଠି ଯେଉଁ ଷ୍ଟାର୍ଟ କରିଥିବି, ଏଇ 2 ନମ୍ବର ଘରେ ପହଞ୍ଚିବି। ଏଠୁ ପୁଣି 4ଟା ଘର ଡାଉନ୍ କରିବି। ଏଠି ପୁଣି ତେରଛା ଯାଇକି 4ଟା ଘର ଡାଉନ୍ କରିବି। ପୁଣି ତେରଛା ଯାଇକିରି ମୁଁ 12ଟା ଘର ଡାଉନ୍ କରିବି। ପୁଣି ତେରଛା ଯାଇକି 4ଟା ଘର, ପୁଣି ତେରଛା ଯାଇ 4ଟା ଘର, ପୁଣି ମୁଁ 12ଟା ଘରକୁ ଡାଉନ୍ କରିବି। ଇଏ ଅଧା କୋଠରୀ ହେଇଗଲା। ଏମିତି ଅଧା କୋଠରୀ ଅଧା କୋଠରୀ କରି କରି ଯିବି। ମୁଁ ଅଲରେଡ଼ି ୟାକୁ ଫିଲ୍ଅପ୍ କରିଦେଇଛି, କାହିଁକିନା ଭିଡ଼ିଓ ବନେଇବା କଥା ମୁଁ ଚିନ୍ତା କରିନଥିଲି ସେତେବେଳେ। ଏ ଆସନଟାକୁ ମୁଁ ମେନଲି ମାମୁଁଙ୍କ ପାଖରୁ ଶିଖିଥିଲି, ପରେ ଭୁଲି ଯାଇଥିଲି ଏବଂ ମା' ଟିକେ ମୋତେ ମନେ ପକାଇଦେଲେ। ଆଉ ଏବେ ଏ ଲାଇନ୍ଟା ସରିଯିବା ପରେ ପୁଣି ଏଇ ଯେଉଁ କୋଠରୀଟା ବାହାରିବ, ସେ କୋଠରୀଟା ବାହାର କରିବା ପାଇଁ ହେଲେ ଏଇ ଯେଉଁ 2ଟା ଆମେ ଛାଡ଼ିଥିଲେ, 2ଟା ଭିତରେ ଯେଉଁ ଗ୍ୟାପ୍ସଟା, ଏଇ ଗ୍ୟାପ୍ସରୁ ପୁଣି ଗୋଟେ ପଛ କରିକିନା, ମାନେ ଗୋଟେ ଗୋଟେ ଘର ତଳେଇକି ଆମେ ପୁଣି 12 ଘର ମାନେ ଗଣିକିରି ବାହାର କରିବା ଉଲ୍ଟା। ପୁଣି ତେରଛା କରିକିରି ଆଉ ଚାରି ଘର ଉପରକୁ ଉଠେଇବା, ପୁଣି ଚାରି ଘର ଉପରକୁ ଉଠେଇବା, ପୁଣି 12 ଘର ଯିବା ଉପରକୁ ଉଠିବା, ପୁଣି ନେକ୍ସଟ ମାନେ ଲାଇନ୍କୁ ଯିବା। ନେକ୍ସଟ କଲମ ପାଇଁକି ପୁଣି 4ଟା ଉଠେଇବା, ପୁଣି 4ଟା ଉଠେଇବା, ପୁଣି 12ଟା, ପୁଣି ଆମେ ତଳକୁ ଖସିବା। ଏଇଟା ଆମେ ଛଅଟା ଘର, ସରି, ଚାରିଟା ଘର ଓହ୍ଲେଇବା, ଚାରିଟା ଘର ଓହ୍ଲେଇବା। ଇଏ ପୁଣି ଆମେ 12ଟା ଘରକୁ ଓହ୍ଲେଇବା, ପୁଣି ବ୍ୟାକ୍ କରିବା, ପୁଣି ଚାରିଟା ଘର ଚଢ଼ିବା, ପୁଣି ଚାରିଟା ଘର। ଏଠି ତେରଛା, ଏ ପୋର୍ସନ୍ରେ ତେରଛା, ଏଠି ତେରଛା ଯିବା। ଏଠି 12 ଘର ଉପରକୁ ଉଠିବା, ପୁଣି ଥରେ ଚାରି, ପୁଣି ଥରେ ଚାରି। ଆଉ ଏଇ ଭିତରେ ପୁଣି ଆମେ ଯେଉଁ ଗ୍ୟାପ୍ସ ରଖି ଗୋଟେ ଲାଇନ୍ ଆମେ ଛାଡ଼ିଦେବା। ପୁଣି ଆମେ ସେମ୍ ଏଇ ଲାଇନ୍ ଆଉ ଏ ଲାଇନ୍ ପାଇଁକି ସେମ୍ ଚୁଜ୍ କରିବା ଘର, ଚାରିଟା ଘର ହିଁ ଚୁଜ୍ କରିବା। ଏଠି ଚାରି ତଳକୁ ପୁଣି ଖସିବା, ଏଠି 12 ଘର ତଳକୁ ଖସିବା, ଏଠି ପୁଣି ତେରଛା ଯାଇକି ଯା, ପୁଣି ଥରେ ଚାରି ଘର, ୟାକୁ ପୁଣି ତେରଛା ଯାଇକି ଆମେ ପୁଣି ଚାରି ଘର ଖସିବା, ପୁଣି 12 ଘର, ପୁଣି ଏମିତି ଚଢ଼ିବା, ଥରେ ଚାରି ଘର ଚଢ଼ିବା, ଚାରି ଘର ଚଢ଼ିବା, ପୁଣି 12 ଘର ଚଢ଼ିବା, ବ୍ୟାକ୍ କରିବା, ପୁଣି ଖସିବା ତଳକୁ, ଚାରି, ଚାରି, 12 ଖସିବା। ତାପରେ ପୁଣି ଥରେ ଏଇ ପୋର୍ସନ୍ରୁ 12ରୁ ଚାରି ଖସିବା, ଚାରି ଖସିବା, ପୁଣି ଥରେ 12 ଖସିବା। ମାନେ ଏଇଠି ପୁଣି କମ୍ପ୍ଲିଟ୍ ହେଲା ପରେ ଏଇ ଘରଟା କମ୍ପ୍ଲିଟ୍ ହେଇଯିବ। ଏଇଭଳି ଘର ସବୁ କମ୍ପ୍ଲିଟ୍ ମୁଁ କରିଥିଲି କଣ୍ଟିନ୍ୟୁ। ଏବେ ୟାକୁ ଫିଲ୍ଅପ୍ ବି କରିଦେଇଛି, କାହିଁକିନା ଭିଡ଼ିଓ ବନେଇବା କଥା ମୁଁ ଜମା ଜାଣିନଥିଲି, ମାନେ ଭାବି ବି ନଥିଲି। ଏବେ ଏଇ ଘର ଗୁଡ଼ାକୁ ଆମେ ଏଇ ଯେଉଁ କୋଠରୀଟା ଅଛି ତାକୁ କେମିତି ଫିଲ୍ଅପ୍ କରିବି, ସେଇଟା ମୁଁ ଦେଖେଇବି। ବର୍ତ୍ତମାନ ଆମେ ତାକୁ ଫିଲ୍ଅପ୍ କରିବା। ଆଉ ଯେଉଁ ଜାଗାରେ ଯେମିତି ଚାରିଟା ଘର ଥିଲା, ସେଠି ଚାରି ଚାରିଟା କରିବା। ଯେଉଁଠି 12ଟା ଥିଲା, 12ଟା କରିବା। ଆଉ ଯେଉଁଠୁ ଷ୍ଟାର୍ଟ କରିଥିଲେ 12ରୁ, ସେଠି କମିଯିବ, ଗୋଟେ ଗୋଟେ 11 ହେଇଯିବ, ତାପରେ 10 ହେବ ନେକ୍ସଟ ଲାଇନ୍ ହେଲେ। ଆଉ ଏମିତି ଭାବରେ ଏଇଟା ଫିଲ୍ଅପ୍ ହେବ। ଏଇଟା ବିଭିନ୍ନ ପ୍ରକାର କଲର୍ ମିଶାଇଲେ ବି ବହୁତ ଭଲ ଦେଖାଯାଏ। ଆଉ ଜଣେ ଜଣେ 12, ମାନେ ଆମର ୟେଲୋ, ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ ମିଶାଇକି କରନ୍ତି, ସେ ବି ଭଲ ଲାଗେ। ୟାକୁ ବାଘ ଛାଲି ଆସନ ବୋଲି କୁହନ୍ତି ସେଥିପାଇଁ। ଯେଉଁ ମୋ ପାଖରେ ଏତିକି କଲର୍ ଥିଲା ହିସାବରେ ମୁଁ କଲର୍ରେ କରିଛି ଯେ ଯେଉଁ କଲର୍ ୟୁଜ୍ କଲେ ବି ଭଲ ଦେଖାଯାଏ। ଆଉ ଆସନଟି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଥାଏ, ଇଜି ବହୁତ, ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଥାଏ। ଏଥର ଆସନ ବୁଣିବାଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ତାକୁ ବୋର୍ଡ଼ର କରିଦେବି। ଟିକେ ଅଧିକା କନା ନେଇକିରି ସେଇ ସାଇଜ୍ର କନାରେ ପିନ୍ଅପ୍ କରିଦେଇଛି, ମୁଁ ଦେଖେଇ ଦେଇଛି, ପିନ୍ଅପ୍ କରିଦେଇଛି। ସେ ପିନ୍ ହିସାବରେ ମୁଁ ତାକୁ ସିଲେଇ କରିଦେବି ମେସିନ୍ରେ। ମେସିନ୍ରେ ବି ସିଲେଇ କରିଦେଲି ଏବେ ଆସନଟିକୁ, ସେ ସେଇ ଯେଉଁ ପିନ୍ଅପ୍ କରିଥିଲି ସେଇଥିରେ। ଏବେ କମ୍ପ୍ଲିଟ୍ ହେଇଗଲା ଆସନଟି, ବାଘ ଛାଲିର ଆସନ।